ଆମେ ଆଜି ପିଠଉ ଦେଇ ଛଚିନ୍ଦ୍ରା ଚିପ୍ସ ବନେଇବା। ମୁଁ ଆଗରୁ ପିଠଉ ପ୍ରସ୍ତୁତ କରି ନେଇଛି। ଏଥିପାଇଁ ଆମେ 1 କପ୍ ଅରୁଆ ଚାଉଳ, 1 ଛୋଟ ପିଆଜ ଏବଂ ଗୋଟା ଜିରା ନେଇ ବାଟି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ ଦେଇ ଫେଣ୍ଟି ନେବା। ଛଚିନ୍ଦ୍ରା ପିଠଉକୁ ଗୋଳେଇ ଦେବା। ତେଲ ଗରମ ହେଲାଣି, ଏବେ ଆମେ ଏସବୁକୁ ଛାଣି ନେବା। ଏସବୁ ହେଇଗଲାଣି, ଏଥର ଆମେ ଛାଣି ନେବା। ଏହିପରି ଆମେ ବାକି ସବୁ ଛାଣି ନେବା। ପ୍ରସ୍ତୁତ ହେଇଗଲା ପିଠଉ ଦିଆ କୁଡୁକୁଡିଆ ଛଚିନ୍ଦ୍ରା ଚିପ୍ସ।